ଜଗତର ସବୁଠୁ ବଡ଼ ପ୍ରେମ କାହାଣୀ ବିଷୟରେ ଆପଣ ଶୁଣିଛନ୍ତି କି? ଜଗତର ସବୁଠୁ ବଡ଼ ପ୍ରେମ କାହାଣୀ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଈଶ୍ୱରଙ୍କ ପୁତ୍ର, ସେ ଜଗତକୁ ନରରୂପ ହୋଇ ଆସିଥିଲେ ଏବଂ ମୋ ପାଇଁ, ଆପଣଙ୍କ ପାଇଁ, ସାରା ଜଗତ ପାଇଁ କୃଷରେ ମୃତ୍ୟୁଭୋଗ କରିଥିଲେ ଏବଂ ତିନି ଦିନ ପରେ ମୃତ୍ୟୁକୁ ଜୟ କରି ଉଠିଥିଲେ, ଯେପରି ଆପଣ ଏବଂ ମୁଁ ଯେପରି ଆମେ ଜୀବନ ପାଉ। ଜଣେ ଧାର୍ମିକକୁ ପ୍ରେମ କରିପାରେ କିନ୍ତୁ ପାପୀକୁ କେହି ପ୍ରେମ କରନ୍ତି ନାହିଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ଈଶ୍ୱର, ଯିଏକି ଈଶ୍ୱରଙ୍କ ପୁତ୍ର, ଯିଏକି ନିଜେ ଈଶ୍ୱର, ସେ ମୁଁ ଯେ ପାପୀ, ଆଉ ଯେଉଁମାନେ ନିଜକୁ ପାପୀ ବୋଲି ଜାଣନ୍ତି ସମସ୍ତଙ୍କ ପାଇଁ ସେ କୃଷରେ ମରିଥିଲେ। ସେ ପାପୀମାନଙ୍କୁ ସେ ପ୍ରେମ କରନ୍ତି, ଯିଏକି ଜଗତରେ ପାପୀମାନଙ୍କୁ ସମସ୍ତେ ଘୃଣା କରନ୍ତି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ପାପୀଙ୍କୁ ପ୍ରେମ କରନ୍ତି, ଆଉ ପାପୀଙ୍କୁ ସିଏ ନିଜ ପାଖକୁ ଡାକନ୍ତି ପାପ କ୍ଷମା ଦେବା ପାଇଁ ଏବଂ ପାପରୁ ମୁକ୍ତି ଦେବା ପାଇଁ, ଏକ ନୂଆ ଜୀବନ ଦେବା ପାଇଁ, ଯେଉଁଥିରେ କି ଭରପୁର ଶାନ୍ତି ରହିଅଛି। ଆସନ୍ତୁ ସେଇ ପ୍ରେମ କାହାଣୀ ଗୀତଟି ଗାଇବା, ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି।
ଏବେ ଭୁଲିଏନି ଶିଶୁ ସେ ସୁକମଳ ଅବତାର ଶିଶୁ ସେ ସୁକମଳ କାନ୍ତି ଅବତାର Thank you.